ए पुत्रा का करू के गईला आ देखिया ना ना ଆମେ ତ ସବୁଦିନ ଯେନ୍ତା ଦୋକାନ ଖୋଲୁଛୁ ଖୋଲିଥିନୁ କିନ୍ତୁ ଜଣେ କଷ୍ଟମର ଆସିକରି ଆମ ଘିନା ବିକା କରୁଥାଏ ଛଅ ପରେ ସେମାନେ ଆସିଲେ ମୁଖା କଲା ଡ୍ରେସ୍ ପିନ୍ଧିକିରି ମୁଖାତେ କପଡ଼ା ପିନ୍ଧିଥିଲେ ଆଉ ଡାଇରେକ୍ଟ ଢୁକିକିରି କହିଲେ ଯେତେ ସାମାନ ସବୁ ବାହାର କର ଆଉ ଅସଭ୍ୟ ଭାଷାତେ ବି ଗାଲି ଦେଇଛେ ବୋଲେ ଟିକେ ବି ମୁଇଁ ତାର ବିରୋଧ କଲି ବେଲେ ମୋର ବାହାତି ମାରିଦେଲା ଭୁଜାଲି ଥି ଆଉ ତାଙ୍କର ଚେନ୍ ଗୋଟେ ସୁନାର ପିନ୍ଧିଲେ ସେଟା ବି ଛିଡ଼େଇକି ନେଇଯାଇଛି ତିନ ରାଉଣ୍ଡ ଫାୟରିଂ କରିଛନ୍ ମୋର ଗୋଡ଼କେ ଦୁଇଥର ମାରିଲେ ଆଉ ଗୋଟେ ବାହା ସାଇଡ୍ ଦୁ ମୁଡ଼ା ଦେଖେଇକିରି ସାଇଡ୍ ଆଡ଼େ ବାହିଲା ସେଟା ଆଉ ରୂପାସୁନା ବହୁତ ସାମାନ ନେଇଛନ୍ କିନ୍ତୁ ଆମେ ଦେଖିଲେ ସେଟା ଜଣା ପଡ଼ବା ତିନି ଚାରି ଲକ୍ଷ ଟଙ୍କା ମିନିମମ୍ ହେଇଯିବା ଆମର ଅନୁମାନ ଛଅ ଦଶରେ ଜଷ୍ଟ ଆମେ ବସିଥିଲୁ ଦୁଇ ଜଣ ବଜାରରୁ ଆସିଲି ଦୁଇ ଜଣ ବସିଥିଲୁ ତାପରେ ଜଣେ କଷ୍ଟମର ଆସିଲେ ସେ ସକାଳେ ସାମାନ ନେଇଥିଲେ ତାପରେ ପଇସା ଦେବାର ଲାଗି ଆସିଲେ ନେଲେ ପଇସା ଦେଲେ ହଜାର ଟଙ୍କା ତାପରେ ସାଙ୍ଗେ ସାଙ୍ଗେ ସେ ବାହାରିବା ସମୟରେ ଏମାନେ ଦୁଇ ଜଣ ଆସିଲେ ଜଣେ ଖଣ୍ଡା ସେ ଭୁଜାଲି ଧରିଥିଲେ ଆଉ ଜଣେ ପିସ୍ତଲ ଧରିଥିଲେ ଫାଷ୍ଟ ଢୁକିଲେ କିନ୍ ମୋତେ ମୋର ଚେନ୍ଟା ଛିଡ଼େଇ ନେଇଗଲେ ତାପରେ ତାଙ୍କୁ ବହୁତ ଆଘାତ କଲେ ମାରବା ଲାଗି ବହୁତ ଚେଷ୍ଟା କଲେ କିନ୍ତୁ ମୁଇଁ ସେଇଟା ତାଙ୍କୁ ଧରିକିରି ଇଏ କଲି କଷ୍ଟମର ହିସାବ ମୁଁ କଷ୍ଟମର ବୋଲି ତାଙ୍କୁ କହିକିରି ବୁଝେଇକିରି ତାଙ୍କୁ ସାଇଡ୍ କରାଲି ତାପରେ ତିନି ରାଉଣ୍ଡ ବୁଲି ସେମାନେ ଚଲାଲେ ଆଉ ପୁରା ଧମକି ଦେଲେ ମାରିଦେମୁ ନହେଲେ ସବୁ ସାମାନ କାଢ଼ ବୋଲି ସେମାନେ ଭିତରକେ ଯାଇକିରି ନିଜେ ସବୁ ସାମାନ କାଢ଼ିକିରି ନେଇଗଲେ ସେମାନେ ବାଇକ୍ରେ ଆସିଥିଲେ ବାଇକ୍ଟା ଟିକେ ଆଗେ ରଖିଥିଲେ ଆମେ ବାଇକ୍ ଦେଖିନି ପାରୁ